ଚାହା ସହିତ ଏମିତି ମୁସମୁସିଆ ଆଉ ଚଟପଟା ନମକିନ୍ ପ୍ରାୟ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ହାଏ ଏଭ୍ରିୱାନ୍, ମୋର ଆଉ ଏକ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଏଠି ଥରେ ବନେଇଲେ ଆପଣଙ୍କ ଘର ଲୋକ ନା ବାରମ୍ବାର ଡିମାଣ୍ଡ କରିବେ ଯେ ଏଇଟା ଆମକୁ ବନେଇକି ଖୁଆଅ ବୋଲି। ତେଣୁକରି ବେଶୀ ଡେରି ନ କରିକି ଚାଲନ୍ତୁ, ଆମେ ରେସିପିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ ମୋଟା ଧଳା ଚୁଡ଼ା ନେଇଛି। ଆପଣ ଚାହିଁଲେ ପତଳା ଚୁଡ଼ା ନେଇପାରିବେ ଆଉ ଘରେ ପେଶିଥିବା ଦେଶୀ ଚୁଡ଼ା ମଧ୍ୟ ନେଇପାରିବେ। ସେଥିରେ ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ମୁଁ 3 କପ୍ ଚୁଡ଼ା ନେଇଯାଇଛି ଏବଂ ଆକୁ ଭଲସେ ଚଲେଇକି ଏଥିରେ ଥିବା ଧୂଳି ଆଉ ଛୋଟ ତୁଷକୁ ବାହାର କରିନେବା। ଦେଖନ୍ତୁ, ଏମିତି ଭାବରେ ଚୁଡ଼ାକୁ କ୍ଲିନ୍ କରିନେଲେ ଏଇଟା ଖାଇଲା ବେଳେ ଆଉ ପାଟିକୁ ଖରାପ ଲାଗିନଥାଏ। ଏବେ ଆମେ ଗୋଟେ କରେଇ ଗରମ କରିକି ସେଥିରେ ଏଇ ଚୁଡ଼ା ଗୁଡ଼ିକୁ ନେଇଯିବା ଏବଂ ଆକୁ ଭଲସେ ଭାଜିବା। ଯେତେ ପର୍ଯ୍ୟନ୍ତ ଚୁଡ଼ା ଆମର କ୍ରିସ୍ପି ହେଇନଯାଇଛି, ସେତେ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବାସ୍ ଏକୁ ଚଲେଇ ଚାଲନ୍ତୁ ଆଉ ଭାଜି ଚାଲନ୍ତୁ। ଚୁଡ଼ା ଭଲସେ ଭାଜି ହେଇଗଲା ପରେ ତାକୁ ସାଇଡ଼କୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଗୋଟେ ପ୍ୟାନ୍ରେ 4ରୁ 5 ଟେବୁଲ୍ ସ୍ପୁନ୍ ତେଲ ନେଇଯାଇଛି। ଏଥିରେ ମାତ୍ର ଏତିକି ହିଁ ତେଲ ୟୁଜ୍ ହେବ। ଜମା ବି ଆମେ ଅଧିକ ତେଲ ୟୁଜ୍ କରିବାନି। ଏତିକି ତେଲରେ ହିଁ ଆମର ଏ ମିକ୍ସଚର୍ ବନିକି ପ୍ରସ୍ତୁତ ହେଇଯିବ। ତାପରେ ମୁଁ ଏଠାରେ ହାଫ୍ କପ୍ ଦେଇଛି ଚିନାବାଦାମ। ତାକୁ ଆମେ ଭଲସେ ଭାଜି ନେବା। ବାଦାମକୁ ଆମେ ଫାର୍ଷ୍ଟରେ ଭାଜିବା, କାହିଁକି ନା ବାଦାମକୁ ଯଦି ଲାଷ୍ଟରେ ଆପଣ ପକାଉଛନ୍ତି ତ ବାଦାମ ଟିକେ କଞ୍ଚା ରହିଯାଏ ଆଉ ଏଇଟା ଭାଜି ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ। ସେଥିପାଇଁ ଫାର୍ଷ୍ଟରେ ଆମେ ଏହାକୁ ଟିକେ ଭଲସେ ଭାଜି ନେବା, 50ରୁ 60% ଭାଜି ନେବା। ତାପରେ ସେଥିରେ ଆଡ଼୍ କରିଦେବା କାଜୁ। ଏ କାଜୁକୁ ମୁଁ ଏଇଠି ଫାଳ କରିକି ନେଇଯାଇଛି। ଆପଣ ଚାହିଁଲେ ଗୋଟା ବି ପକାଇ ପାରିବେ। ତାପରେ ଆମେ ସେଥିରେ ଆଡ଼୍ କରିଦେବା ଫାଳ କରିକି ରଖିଥିବା ଆଲମଣ୍ଡ। ତାପରେ ତାକୁ କିଛି ସମୟ ଟିକେ ଭଲସେ ଭାଜିବା, 1ରୁ 2 ମିନିଟ୍। ତାଠୁ ଅଧିକା ଭାଜିବେନି, କାହିଁକିନା ଏଇଟା ଅଧିକ ଭାଜି ହେଇଯିବ। ତାପରେ ଆମେ ସେଥିରେ ଆଡ଼୍ କରିଦେବା ଏମିତି ପତଳା ପତଳା କରି କାଟି ରଖିଥିବା ନଡ଼ିଆ। ନଡ଼ିଆ ଆଡ଼୍ କଲେ ୟାର ଟେଷ୍ଟ ଆଉ ଟିକେ ବେଶୀ ଭଲ ଆସିଥାଏ। ତାପରେ ନଡ଼ିଆକୁ ଟିକେ ସମୟ ଭଲସେ ଟିକେ ଭାଜି ନେବା, ଯେମିତି ତାର କଞ୍ଚାଳିଆ ଅଂଶଟା ବାହାରିଯିବ। ତାପରେ ଏଥିରେ ଆମେ ଆଡ଼୍ କରିବା ଭଜା ସୋଲା। ମୁଁ ଏଠି ଗୋଟା ସୋଲା ନେଇଛି। ଆପଣଙ୍କ ପାଖରେ ଯଦି ଫାଳ ସୋଲା ଥିବ, ଆପଣ ତାହାକୁ ନେଇପାରିବେ। ତାପରେ ମିକ୍ସଚର ଫ୍ଲେଭର ପାଇଁ ଆମେ ଏଥିରେ ଆଡ଼୍ କରିବା ଗୁଣ୍ଡ ମସଲା। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ୟୁଜ୍ କରିଛି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଠି ବେଶୀ ନେବେନି, ଏଇଟା ଅଧିକ ନମକିନ ହେଇଯିବ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେଖିକି ଲୁଣ ନେବେ। ଚଟପଟା ଫ୍ଲେଭର ପାଇଁ ଏଠି 2 ଟି ସ୍ପୁନ୍ ମୁଁ ଆଡ଼୍ କରିଛି ଚାଟ୍ ମସଲା। ତାପରେ ଏଠି 1 ଟେବୁଲ୍ ସ୍ପୁନ୍ ମୁଁ ଆଡ଼୍ କରିଛି କଳା ଲୁଣ। ଫ୍ଲେଭରକୁ ବାଲାନ୍ସ କରିବା ପାଇଁ ମୁଁ ଏଠି 2 ଟି ସ୍ପୁନ୍ ଆଡ଼୍ କରିଛି ଚିନି ଗୁଣ୍ଡ। ଚିନି ଗୁଣ୍ଡ ନିଶ୍ଚିତ ଭାବରେ ଆଡ଼୍ କରିବେ। ଏଥିରେ ଫ୍ଲେଭର ପୁରା ବାଲାନ୍ସ ହେଇଥାଏ ଆଉ ଟେଷ୍ଟ ବି ବହୁତ ଚଟପଟା ଲାଗିଥାଏ। ଏଥିରେ ମିଠା ହୁଏନି, କିନ୍ତୁ ନମକିନ ବି ପ୍ରପର ହେଇଥାଏ। ତାପରେ ସବୁ ଗୁଣ୍ଡ ମସଲା ଗୁଡ଼ିକୁ ଆମେ ପୁରା ଭଲସେ ଗୋଳେଇ ନେବା 1ରୁ 2 ମିନିଟ୍ ଯାଏ। ତାପରେ ଆମେ ସେଥିରେ ଆଡ଼୍ କରିଦେବା ଭାଜିକି ରଖିଥିବା ଚୁଡ଼ା। ମନେ ରଖିବେ, ଏକୁ ହାଇ ଫ୍ଲେମ୍ରେ ଜମା ବି ଭାଜିବେନି। ସବୁବେଳେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ପ୍ରସ୍ତୁତ କରିବେ। ତାପରେ 2ଟା ଚାମଚ ସାହାଯ୍ୟରେ କିମ୍ବା 2ଟା କଚି ସାହାଯ୍ୟରେ ଆମେ ଏହାକୁ ପୁରା ଭଲସେ ଗୋଳେଇ ନେବା। ଏଇ ଗୁଣ୍ଡ ମସଲା ଗୁଡ଼ିକ ଯେମିତି ପୁରା ଭଲସେ କୋଟିଂ ହେଇଯିବ ଆମର ଚୁଡ଼ାରେ। ଦେଖନ୍ତୁ, ଏବେ ଟିକେ ଧଳା ଦେଖାଯାଉଛି। ଏକୁ ଭଲସେ ଗୋଳେଇ ସାରିଲା ପରେ ଏଇଟା ପୁରା କଲର୍ ଆସିଯିବ, ଯେଉଁଟାକି ପୁରା ଚଟପଟା ଆଉ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ଆମର ରେଡି ହେଇଗଲା ଚା ସହିତ ଖାଇବା ପାଇଁ ଚଟପଟା ନମକିନ୍, ଯେଉଁଟାକି ଆପଣଙ୍କ ଘର ଲୋକଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ଆପଣଙ୍କୁ ବି। ଆପଣ ବାହାରୁ ଚୁଡ଼ା ମିକ୍ସଚର କିଣିବା ସମ୍ପୂର୍ଣ୍ଣ ଭୁଲିଯିବେ ଆଉ ଏଇଟାକୁ ବାରମ୍ବାର ଆପଣ ଘରେ ବନେଇକି ହିଁ ଖାଇବେ। ଯେହେତୁ ଏଇଟା ହେଲ୍ଦି, ଏଥିରେ ଅଧିକ ତେଲ ବି ୟୁଜ୍ ହେଇନି, ତ ଏଇଟା ଖାଇବାରେ ଟିକେ ବି ଗିଲ୍ଟ ଲାଗିବନି। ଆପଣମାନେ ଏହାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣଙ୍କୁ ଏ ମିକ୍ସଚର କେମିତି ଲାଗିଲା। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଆଣିବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ରହିଲି, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ।